ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖୁଛନ୍ତି ସ୍ମାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ତ ଫ୍ରେଣ୍ଡସ୍, ଆଜିର ବିଷୟବସ୍ତୁ ହେଉଛି, ଆମେ ଦୈନନ୍ଦିନ ଜୀବନରେ ସଦାବେଳେ ଅଶାନ୍ତିରେ ଲାଗି ରହୁଛେ। ଆମର କିଛି କିଛି ଦିନ ଅଶାନ୍ତିରେ ପୂରି ରହୁଛି, ଶାନ୍ତି ଆମକୁ ଦେଖା ଦେଉନି। ତେଣୁ ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ଉପାୟ କହିବି, ଯେଉଁଥିରେ ଆପଣଙ୍କ ଅଶାନ୍ତି ଦୂର ହୋଇଯିବ ଏବଂ ଶାନ୍ତି ଘରକୁ ଆସିଯିବ ଏବଂ ପଇସା ପତ୍ର ଯୋଗୁଁ ଯେଉଁ ଅବହେଳା ଆପଣ କରୁଥିବେ, ଆପଣ ଯେଉଁ ଦୁଃଖ ପ୍ରକାଶ କରୁଥିବେ, ତାହା ଆଜି ଦୂର ହୋଇଯିବ। ତ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା, ଆପଣଙ୍କ ଠାକୁର ଘର ଥିବ ନିଶ୍ଚିତ। ଆପଣଙ୍କର ଯେକୌଣସି ଠାରେ ଆପଣଙ୍କ ଘର ଭିତରେ ଠାକୁର ଘର ରଖିଥିବେ, ସେଇ ଠାକୁର ଘରେ ମନେ ରଖିଥିବେ। ଦେଖିପାରୁଥିବେ, ଏଇଗୁଡ଼ାକ ହେଉଛି ମଲାଙ୍ଗ। ଆପଣ ସାଧାରଣତଃ ଏଇ ଫଟୋ ଯେଉଁ ଦେଖିଲେ ଗଛରେ ଅଛି, ଏଇ ଫଟୋ ଗୁଡ଼ିକ ମଲାଙ୍ଗ। ଏହା ସାଧାରଣତଃ ଲିମ୍ବ ଗଛର, ମାନେ ତା ଯେଉଁ ଆମର ଗଛ ଅଛି, ସେଥିରେ ଆମର ଏଇ ମଲାଙ୍ଗ ହୋଇଥାଏ। ଆପଣ ଏ ମଲାଙ୍ଗକୁ ବହୁତ ସହଜରେ ଖୋଜି ପାଇବେ। ଦେଖିପାରୁଥିବେ, ଏଇଟା କେଉଁ ଗଛ? ଲିମ୍ବ ଗଛ। ଏଇଟା ଭିଡ଼ିଓ ଆପଣଙ୍କୁ ବି ପୁରା ପ୍ରୁଫ୍ କରି ଦେଖାଇ ଦେଇଛି ଆପଣଙ୍କୁ। ଏହା ଆମ ବିଲ, ମାନେ ଜମିରେ ଥିଲା, ତ ସେଥିପାଇଁ ଏଇ ଗଛଟି ମୁଁ ଆପଣଙ୍କୁ ଦେଖାଉଛି। ଦେଖିପାରୁଥିବେ, ତଳଠୁ ଉପର ଯାଏଁ ମୁଁ ଆପଣଙ୍କୁ ଦେଖାଇଦେଲି। ତ ସିମ୍ପଲ୍ ଆପଣ ଦେଖିପାରୁଥିବେ, ଏଇ ଗଛଟି ଚାରିପଟୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏଗୁଡ଼ାକୁ କିପରି କରାଯାଏ? ଏଗୁଡ଼ାକୁ ମାନେ କ୍ଷୀର ଚାଉଳ ଦେଇକି ନେବେ ଆପଣ, ଛଡ଼େଇକି ଆପଣଙ୍କ ଠାକୁର ଘରେ ରଖିବେ। ସବୁଦିନ ପୂଜା କଲେ ଆପଣଙ୍କର ଦୁଃଖ ଦରିଦ୍ର ଦୂର ହୋଇଯିବ। ଅଶାନ୍ତି ଲାଗି ରହିଥିଲେ ଅଶାନ୍ତି ଲାଗି ରହିବ ନାହିଁ। ଦେଖିପାରୁଥିବେ, କିପରି ଏଠାରେ କ୍ଷୀର ଚାଉଳ ଦେଇକି ନିଆହେଇଛି ପୂଜା କରିକି। ତ ଏତିକ ବି ଯେଉଁତିକ ଅଛି, ଏତିକ ବି ନିଆହେବ, କ୍ଷୀର ଚାଉଳ ଦିଆହେଇଛି। ତ ଆପଣ ସୁଖ ଶାନ୍ତି ଆପଣ ସବୁ ଲାଭ କରିପାରିବେ। ଆପଣଙ୍କ ଧନ କ୍ଷୟ ହେଉଥିଲେ ଧନ ବଞ୍ଚିବ ଏବଂ ଧନ ବୃଦ୍ଧି ହେବ। ତ ଏହା ସତ୍ୟତା। ଆପଣ ବଡ଼ ବଡ଼ ଲୋକଙ୍କୁ ପଚାରିଲେ ବିଶ୍ୱାସ କରିପାରିବେ, ଆପଣଙ୍କ ବିଶ୍ୱାସ ହେବ। ବାସ୍ତୁଶାସ୍ତ୍ରରେ ବି ଲେଖା ଅଛି। ଯଦି ଆପଣଙ୍କୁ ଏହା ମିଳୁନି, ଏହା ପ୍ରାୟ କମ୍ ମିଳେ, ଆପଣ ଭାବୁଥିବେ କେଉଁଠି ମିଳେ। ଆପଣ ଦେଖିପାରୁଥିବେ, ଆପଣଙ୍କ ଚାରିପାଖରେ ଜଙ୍ଗଲ ପାହାଡ଼ ଅଛି। ଆପଣ ଦେଖିବେ, ଯେଉଁଠି ଲିମ୍ବ ଗଛ ଥିବ, ଲିମ୍ବ ଗଛରେ ଏହି ପ୍ରକାର ଆପଣଙ୍କର ମଲାଙ୍ଗ ଦେଖିପାରିବେ। ସାଧାରଣତଃ ଏହା ଦେଖିପାରୁଥିବେ, ଉଇ ହୁଙ୍କା ଭଳିଆ ଗଛରେ ହୋଇଥିବ ମଲାଙ୍ଗ। ଚୋପା ଛାଡ଼ିବା ଆଉ ହୁଙ୍କା ହେଲେ ହେବନି, ଚୋପା ଛାଡ଼ିବ ଯେପରି ସେହିପରି। ତ ଯଦି ଆପଣଙ୍କୁ ଏହା ମିଳୁଛି ତେବେ ଭଲ କଥା। ଯଦି ମିଳୁନି, ଆପଣ ମୋତେ କଲ୍ କରିବେ। ଆମର ହ୍ୱାଟ୍ସଅପ୍ ନମ୍ବର ଅଛି, ଆମେ ଆପଣଙ୍କୁ କହିଦେବୁ କେଉଁଠି କେଉଁଠି ଏରା ମିଳିବ। ତ ଏହା ବହୁତ ସହଜ। ଆପଣ ଘରେ ରଖନ୍ତୁ, ତାପରେ ଜାଣିପାରିବେ କେତେ ସୁଖ ସମୃଦ୍ଧି ଆପଣ ଲାଭ କରୁଛନ୍ତି ଆପଣଙ୍କର ଏବଂ କେତେ ଧନ ବୃଦ୍ଧି ହେଉଛି। ତ ଯଦି ଆପଣଙ୍କୁ ଭିଡ଼ିଓଟି ପସନ୍ଦ ଆସିଲା, ତେବେ ନିଶ୍ଚିତ ଆମର ସ୍ମାର୍ଟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଡିସଲାଇକ୍ ମାରନ୍ତୁ କିମ୍ବା ଲାଇକ୍ ମାରନ୍ତୁ, କିନ୍ତୁ ଯାହା ବି କରିକି ଯାଆନ୍ତୁ।